ବିଲୋପ ହୁଏ ଏବଂ ପାପର ମାତ୍ରା ବଢିଯାଏ, ବିଧର୍ମୀ ମାନଙ୍କର ଶାସନ ଚାଲେ, ସେତେବେଳେ ଏମିତିଆ ଜିନିଷ ଆପଣ ଶୁଣିବାକୁ ପାଇବେ। ସେ ସମୟ ଆସିଲା ପ୍ରଥମ କଥା। ଦ୍ୱିତୀୟ କଥା, ଅର୍ଚ୍ଚନା ନାୟକ କଥା ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପତ୍ର ପତ୍ରିକା ଠାରୁ ଆରମ୍ଭ କରି ଚାରିଆଡେ ଘୁରି ବୁଲୁଛି ଏବଂ ଓଡ଼ିଶାର 5 କୋଟି ଲୋକ ପ୍ରତୀକ୍ଷାରତ ଯେ ଏଭଳି ଏକ ଝିଅ 17 ବର୍ଷ ବୟସରୁ ଆସି କିଭଳି ଭାବରେ ତା ଜୀବନକୁ ବାଜି ଲଗେଇ ଏବଂ ଜୀବନକୁ ବାଜି ଲଗାଇଲା ପରେ ଅର୍ଥ ଉପାର୍ଜନ କରି କୋଠା ମହଲ କରି ବିବାହ କରି ସେ ସମସ୍ତ କଥା କରିସାରିଲା ପରେ ନିଜେ ଜେଲ ଯାଇ ଜେଲରୁ ଫେରି ଲ ପାଠ ପଢି 3 ବର୍ଷ ପରେ ଆସିଲା ପରେ ବର୍ତ୍ତମାନ ସେ ଖୋଲମ ଖୋଲା ଉପର ଚ୍ୟାଲେଞ୍ଜ ଏବଂ ରଡି କରି କହୁଛି, ହେ ସରକାର ମତେ ବଞ୍ଚାଅ, ମୁଁ ସତ କହିବି। ଏଠି ପ୍ରଶ୍ନ ଉଠୁଛି ଅର୍ଚ୍ଚନା ନାୟକଙ୍କ ପାଇଁ ଯେ ତମେ ଜଣେ ଝିଅ କିଭଳି ଭାବରେ ତମେ ଆସିଲ, ତମ ଲକ୍ଷ୍ୟ ଯାହାର ହେଇଥିଲା ତମ ଲକ୍ଷ୍ୟ ତମେ ପୂରଣ କରିସାରିଛ ଏବଂ ସେ ଲକ୍ଷ୍ୟକୁ ବାଜି ଲଗେଇବାକୁ ଯାଇକି ଆଜି ବାଇଆ ଜେନାକୁ ପଠେଇଛ ଜେଲ। ଆଗାମୀ ଦିନରେ ବହୁ ନେତା ପ୍ରନେତା ତମ ସହିତ ଖେଳ ଖେଳିଛନ୍ତି, ଅର୍ଥ ଦେଇଛ, ଦେହ ବେପାର କରିଛ। ବର୍ତ୍ତମାନ ସମୟ ଆସିଛି ବିଚାର ପୂର୍ବକ ଏ କଥାକୁ ସାର୍ବଜନୀନ ଉଦ୍ଦେଶ୍ୟରେ ଗ୍ରହଣ କରିକି ଲୋକମାନେ ଜାଣିବା ଦରକାର ଯେ ଜଣେ ଝିଅ 3 ବର୍ଷ ପରେ ଆସିକିରି ସୋସିଆଲ ମିଡିଆରେ ବା ପତ୍ରପତ୍ରିକାରେ ଟିଭିରେ କହୁଛି ମତେ ବଞ୍ଚାଅ, ମୁଁ ସତ କହିବି। ଯୋଉ ସତ ସେ କହୁଛି ସେଥିରେ ସତ କେତେ ପରିମାଣରେ ଅଛି, ମିଛ କେତେ ପରିମାଣରେ ଅଛି, 3 ବର୍ଷ ପରେ ଲୋକଲୋଚନକୁ ଆସିକିରି ଭୁଆଁ ବୁଲେଇବାଟା ଏଇଟା ଗୋଟେ ବଡ କଥା କିଛି ନୁହେଁ। ଯେକୌଣସି ଲୋକ ଏଇଟା କରିପାରିବେ, ଆପଣ ଚାହିଁଲେ ମଧ୍ୟ କରିପାରିବେ, ଏଇଟା କିଛି ଗୋଟେ ବଡ କଥା ନୁହେଁ। ତେଣୁ ଅର୍ଚ୍ଚନା ନାୟକ ତାର ଲକ୍ଷ୍ୟ ପୂରଣ କରିସାରିଛି। ସେ ପ୍ରଥମେ ଆସିଛି ଯୋଉମାନଙ୍କ ସହିତ ଆସିକି ନିଜେ ଖେଳ ଖେଳିଛି, ତାଙ୍କ ଠାରୁ ପଇସା ବି ନେଇଥିବ, ନିଶ୍ଚିତ ଭାବରେ ପଇସା ବି ନେଇଛି, କୋଟି କୋଟି ଟଙ୍କାର ଘର କରିଛି, ଆଜି ତା ନିଜ ପରିବାରକୁ ନିଜେ ଧ୍ୱଂସ କରିଛି, ସ୍ୱାମୀ ମଧ୍ୟ ପାଗଳ ହେଇକି କୁଆଡେ ଗଲାଣି। ଏସବୁ କଥାକୁ ବିଚାରକୁ ନେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ସରକାରକୁ କହିବାକୁ ଚାହେଁ, କଲପ୍ରିଟ ଜଣେ ନୁହେଁ, ଦୋଷୀ ଜଣେ ନୁହେଁ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଦିଟା ହାତରେ ତାଳି ବାଜେ। ତେଣୁ ଆଜି ଯେତେବେଳେ ଅର୍ଚ୍ଚନା ନାୟକ କେସ୍କୁ ନେଇକରି ସମଗ୍ର ଓଡ଼ିଶା ବା ଭାରତ ବର୍ଷର ବହୁ ଲୋକ ପ୍ରତୀକ୍ଷାରତ ଅଛନ୍ତି ଏହାର ସମାଧାନ କଣ ହବ ବା କିଭଳି ଭାବରେ ହବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ମୋହନ ମାଝୀଙ୍କୁ ସିଧାସଳଖ ମୁଁ କହୁଛି, ଜଣକୁ ଏଥିରେ ଆରେଷ୍ଟ କରନ୍ତୁ ନାହିଁ, ଉଭୟଙ୍କୁ ଆରେଷ୍ଟ କରନ୍ତୁ, ଉଭୟଙ୍କର ବୟାନ ରେକର୍ଡ କରନ୍ତୁ। ଜଣକୁ ଖାଲି ଦୋଷୀ କରିକି ଜେଲ ପଠାଇଦେଲେ ହବ ନାହିଁ। ୟା ପଛରେ ଅନେକ ଅନେକ ନେତା ଅଛନ୍ତି, ସେ କୋଉ ଦଳ ବିଭିନ୍ନ ଦଳର ମଧ୍ୟ ହେଇଥିବେ। ଜଣକୁ ପଠେଇଛି ୟା ପରେ ଆଉ ଜଣଙ୍କର ନାଁ କହିବ, ସେମାନଙ୍କୁ ମଧ୍ୟ ଆପଣ ଜେଲ ନେଇଯିବେ। ଯେତେବେଳେ ଯୋଉ ଝିଅ ଯେତେବେଳେ ଯାହା ନାଁ କହିବ ଆପଣ ତାକୁ ଆରେଷ୍ଟ କରିବେ, ଏ କଥା ନୁହେଁ। ତାର ମଧ୍ୟ ଯଦି ଜଣେ ଦୋଷୀ ତାକୁ ପଠେଇଛନ୍ତି, ସେ ନିଶ୍ଚିତ ଭାବରେ ଦୋଷୀ, ସେ ପଇସା ଦେଇଥିବ, ତା ସହିତ ସମ୍ପର୍କ ରଖିଥିବ, ସମ୍ପର୍କ ପରେ ଆଜି କୋର୍ଟ କଚେରୀ ଆଇନ ଅଦାଲତ କଥା ଗଲାଣି। ତେଣୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛି, ଅର୍ଚ୍ଚନା ନାୟକ କେସକୁ ସମାଧାନ କରିବାକୁ ଯାଇ ଓଡ଼ିଶା ସରକାର ଯଦି ହସ୍ତକ୍ଷେପ କରୁଛନ୍ତି, ମୋହନ ମାଝୀଙ୍କୁ ମୋର ନିବେଦନ, ସିଧାସଳଖ ଅର୍ଚ୍ଚନା ନାୟକକୁ ବି ଆରେଷ୍ଟ କରନ୍ତୁ। ଆଇନ ପାଠ ପଢି 3 ବର୍ଷ ପରେ ଆସିକି ନୂଆ ପାଠ ପଢେଇଲେ ସମାଜ ତାକୁ କେତେ ଦୂର ଗ୍ରହଣ କରିବ ତାହା ମଧ୍ୟ ଦେଖିବାକୁ ବାକି।